टिके स्वरी साहू डाकना कुन्नी तालचेर पंचेर पाखो बीरु गारु कौन अनुभूति अछ अनुभूति सार ए बडो नांडरु थरे बारली गुआली आश्रम आस्तलु कॉन्फ्रेंस रे मु मो सासु मो भौणी आ साईर जण स्त्री लोक को धरिगिरी बुलबा पई समुद्र आसली समुद्र रे बुली जगन्नाथ मंदिर आसली जगन्नाथ मंदिर रे बुलु बुलु का राति दस हो गला आउ जेतेबले ठिकि आसीगिरी देखु गाड़ी नाई बालीगुआली जीवा पई पुलिस मान को कहली से मैंने कहले तमे बोली एते राति जाके कौन बुलुज बालीगुआली जीवार अछि मु कहली कौन करबी हे जगन्नाथ कांदी पकेली टिके कहली प्रभु मिकिंद करबी मिकिंद ए मान को धरिगिरी जीवी बुद्धि दिसुनी हे समय रे सार गुटे कार आसिक लागला बालीगुआली बालीगुआली मुई सार से कार नंबर जानेनी मुई सत कि मिछ जीव गाड़ी जानेनी बसी पड़ी आओ बसिकिना जाइकिना बालीगुआली छाड़देले कहले 400 टका मान नेबी मुझे हाउ नि 400 टका देली मत बालीगुआली नहीं कर छाड़देले सार यही अनुभूति मुझे आउ किसी कही पार्बिनी आम तो ताको खेल ना मात्र प्रभु जिंद खेलुच्ची आम खेलुच्ची मुझे पार्बिनी आउ किसी अरे माँ तमें जगन्नाथ को दर्शन करने को आसल आज्ञा ये जो 2005 मसीहा 2005 ସେତେବେଳେ ଟିକେ ଅଧିକ ଦମ୍ଭ ଥିଲ ତ ତେଣୁ ସମୁଦ୍ର କୂଳରେ ଟିକେ ବୁଲିଲେ ଭଲ ପବନ ଟିକେ ହାୱା ବାଜିବ ଜଗନ୍ନାଥ ମନ୍ଦିରରେ ତ ବୁଲୁ ବୁଲୁ ବେଶୀ କୋଉଠି ବୁଲିଲ ସମୁଦ୍ର କୂଳରେ ନା ମନ୍ଦିରରେ ମନ୍ଦିରରେ ସବୁ ମନ୍ଦିର ପଶୁ ପଶୁ ଜଣେ ପଣ୍ଡା ଆମର ବ୍ୟାଚ୍ ଲାଗିଥିଲା ଚିଦାନନ୍ଦ ସ୍ୱାମୀଜୀଙ୍କର ସେ ଆଗ ମୋତେ ଜୁହାର କରିଦେଲେ ମୁଁ କହିଲି ନନା ଆପଣ କେମିତି ପଣ୍ଡା ନନା ହେଇକିରି ମୋତେ ଜୁହାର କଲେ କହିଲେ ନାଇଁ ନାଇଁ ଆପଣ ପରା ଚିଦାନନ୍ଦଙ୍କର ଦୀକ୍ଷିତା ତେଣୁ ଆପଣଙ୍କଠୁ ଆମେ ବହୁତ ଛୋଟ ମୋତେ ଭାରି ଖରାପ ଲାଗିଲା ଚିଦାନନ୍ଦ ସରସ୍ୱତୀଙ୍କ ଆଶ୍ରମ ବଡ଼ ସୁନ୍ଦର ଆଶ୍ରମ ତେବେ ଯାହା ହଉ ଆଉ ଦର୍ଶନ କଲେ ମନ୍ଦିର ଭିତରେ ଅଧିକ ସମୟ ବୁଲିଲେ ଆଚ୍ଛା ମା ଟିକେ ଖାଲି ଭାବୁଥିବ ତ ହଉ ଭଗବାନଙ୍କର କୋଉଠି ନେଇକିରି ଛାଡ଼ିଲେ ମୁଁ ଜାଣିପାରିଲିନି ତମକୁ ନେଇକିରି ଯଥା ସ୍ଥାନରେ ପହଞ୍ଚେଇ ଦେଲେ ଆଚ୍ଛା ୟା ପୂର୍ବରୁ କେବେ ଆସିଥିଲ ମୁଁ ସାର୍ ବହୁତ ଥର ଆସିଛି ଜଗନ୍ନାଥ ରଥଯାତ୍ରା ବାହୁଡ଼ା ଯାତ୍ରାରେ ଆସେ ଟିକେ ମନ ଟିକେ ବିଭ୍ରାଟ ଲାଗିଲେ ପଳେଇବି ପୁରୀ ମନ ବିଭ୍ରାଟ ଲାଗିଲେ ପୁରୀ ଆ ତମ ମନ ତ ବିଭ୍ରାଟ ଲାଗିବା କଥା ନୁହଁ କାହିଁ ଲାଗେ କେମିତି ତ ବ୍ୟାକୁଳ ହେଇଯାଏ କ'ଣ ପାଇଁ ଏମିତି ବ୍ୟାକୁଳ ହେଇଯାଅ ଘର ସଂସାର କଥା ସାର୍ ଆଉ କହିହେବ କି ଘର ସଂସାର ଭିତରେ ବ୍ୟାକୁଳ ହେଇଯାଅ ଘର ସଂସାର ଭିତରେ ବ୍ୟାକୁଳ ହେଲେ ମହାପ୍ରଭୁ ସୁଧାରି ଦିଅନ୍ତି ହଁ ହଁ ସତ କଥା ଜୟ ଜଗନ୍ନାଥ ଟିଭି ଦେଖ ଆଜ୍ଞା ସବୁଦିନ ହଁ କ'ଣ ସମସ୍ତଙ୍କୁ କହିବ ସମସ୍ତଙ୍କୁ କହିବି ଭଗବାନଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କୁ ଆରାମରେ ନେଉଛନ୍ତି ମୁଁ ଯାହା ଅନୁଭବ କରୁଛି ଦୁଃଖ ସୁଖ ତ ଆସିବ ହେଲେ ସୁଧାରି ଦେଉଛନ୍ତି ଏଇଟା ବଡ଼ କଥା ମୋତେ ଭାରି ଖୁସି ଲାଗେ ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ